किया मतलब टाइम है कौन ମୁଁ ହାତ ତ ତମ ଫୋନରେ ଭିଡ଼ିଓ ଅନ୍ କରି ସେଠି ରଖିଦେବ ମୋର ଭିଡ଼ିଓ ଅଫ୍ ନାଇଁ ସେ ଯେତେବେଳେ ଡାକିବ ମୁଁ ମୋର ଥୋଇଦିନ ମୋ ଷ୍ଟାଣ୍ଡରେ ମୁଁ ତ ବଢ଼ିଆ ହୁଣ୍ଡା ଅଛି ଆମେ ସାଇଡ଼ରୁ ଷ୍ଟାଣ୍ଡ ଚେକ୍ କରିଦେଇଛି ଷ୍ଟାଣ୍ଡରେ ବାଇନ ଆଗରେ ହଲ ନା ବଜେଇ ଦେବି ଭୋଗ ଦିଆ ହେଇଯାଏ ଧୂପ ନା କଣ ଆଗେ ଧୂପ ଦନା କଣ ଦୀପ ଲଗେଇ ଭୋଗ ଦିଆହେବ ତାପରେ ଦୀପଟା ଲଗେଇ ପାଇଗଲା ଇଏ ତାପରେ ଭୋଗ କର ତାପରେ ଯାଇ ଧୂପ ଭଲ ଭୋଗ ଚପଟ ପତରେ ଦିଆ ହବ ସେମିତି ଯାଉନ ସେଠିକି मम्मी छत्ता मम्मी आखा तो छत्ता आखा ପ୍ରଥମେ ଡାକିବ ପ୍ରାକ୍ଟିସ୍ କରିବ କଣ କହିବି ପ୍ରାକ୍ଟିସ୍ କର ସେଇଠି ଲାଗିବ ସେଠିକି ଯା ବୋଉ ଆଗେ କ'ଣ ଡାକିବେ କହୁନ